ଗୁପ୍ତେଶ୍ୱର କିଏ, କେବେ ଓ କେତେବେଳେ ଲୋକଲୋଚନକୁ ଆସିଲେ ପ୍ରଭୁ ଶ୍ରୀ ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ନାମକରଣ ହେଲା କିପରି, ଗୁପ୍ତେଶ୍ୱରଙ୍କ ପ୍ରଥମ ଦର୍ଶନ କିଏ କରିଥିଲେ, ସତରେ କ'ଣ ରହିଛି ଗୁପ୍ତେଶ୍ୱରଙ୍କ ଗୁପ୍ତ ରହସ୍ୟ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ କୋରାପୁଟ ଜିଲ୍ଲା ଜୟପୁର ସହରଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ ସୌନ୍ଦର୍ଯ୍ୟ ଜଙ୍ଗଲ ମଧ୍ୟରେ ପ୍ରଭୁ ଗୁପ୍ତେଶ୍ୱରଙ୍କ ଗୁପ୍ତ ରହସ୍ୟ। ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ଗୁପ୍ତ ଗୁମ୍ଫା, ସେହି ଗୁମ୍ଫା ମଧ୍ୟରେ କାହିଁକି ପ୍ରଭୁ ଶିବଶଙ୍କର ବାସ କରୁଥିଲେ। ଐତିହାସିକମାନଙ୍କ ମତରେ ଏ ହେଉଛି 1665 କଥା। ଥରେ ଜଣେ ସ୍ଥାନୀୟ ଗ୍ରାମର ଦୁରୁଆ ଜନଜାତିର ଶିକାରୀ, ଯାହାର କି ଆଖି ଦିଶୁନଥାଏ, ସେ ଗୁପ୍ତେଶ୍ୱର ଗୁମ୍ଫା ନିକଟ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଯେତେବେଳେ ସେ ଶିକାର ଖୋଜୁଥାନ୍ତି, ଖରାର ଉତ୍ତାପ ସହ୍ୟ କରି ନ ପାରି ଗୋଟିଏ ଗଛ ତଳେ ବସି ପଡ଼ିଲେ। କିଛି ସମୟ ଗଛ ତଳେ ବସି ପଡ଼ିବା ପରେ ଯେତେବେଳେ ସେ ପୁଣି ଥରେ ଶିକାର କରିବା ପାଇଁ ବାହାରି ପଡ଼ିଲେ, ଦୂରରୁ ଶୁଭାଗଲା ଏକ ହରିଣର ଦୌଡ଼ି ଦୌଡ଼ି ଯିବାର ଏକ ଚିତ୍କାର। ସେ ସେହି ଶବ୍ଦକୁ ଶୁଣି ସଙ୍ଗେ ସଙ୍ଗେ ଶରନିକ୍ଷେପ କଲେ ସେହି ନିରୀହ ମୃଗ ଉପରେ। ଶରଟି ଯାଇ ମୃଗର ଉଦର ଅର୍ଥାତ୍ ପେଟରେ ବାଜିଲା। ଠିକ୍ ସେହି ସମୟରେ ସେ ହରଣଟି ନିଜ ଜୀବନ ଆକୁଳେ ପ୍ରାଣ ବଞ୍ଚାଇ ଦୌଡ଼ି ଦୌଡ଼ି ଯାଉଥାଏ। ସେହି ଶିକାରୀଟି ମଧ୍ୟ ସେହି ମୃଗକୁ ଖୋଜିବାରେ ଲାଗି ପଡ଼ିଲେ, ସେହି ମୃଗର ପଛେ ପଛେ ଦୌଡ଼ି ଦୌଡ଼ି ଯାଉଥିଲେ। ମୃଗଟି ଯାଇ ଏକ ଗୁମ୍ଫା ମଧ୍ୟରେ ପଡ଼ିଗଲା। ଯେଉଁ ଗୁମ୍ଫା ମଧ୍ୟରେ ସେହି ହରଣଟି ପଡ଼ିଯାଇଥିଲା, ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କ ଏକ ଭବ୍ୟ ଶିବଲିଙ୍ଗ ପ୍ରକଟ ହୋଇଥାଏ। ଯେତେବେଳେ ସେହି ଶିକାରୀ ଜଣଙ୍କ ଦୌଡ଼ି ଦୌଡ଼ି ଆସି ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କରନ୍ତି ଏବଂ ହରିଣକୁ ଦେଖନ୍ତି, ତା ପୂର୍ବରୁ ସେ ଦେଖିଲେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ଗୁମ୍ଫା ମଧ୍ୟରେ ପ୍ରଭୁ ଶିବଶଙ୍କରଙ୍କ ଏକ ଶିବଲିଙ୍ଗ ପ୍ରସ୍ଫୁଟିତ ହୋଇଥାଏ। ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର ଉଭାନ ହୋଇ ସେହି ଶିକାରୀକୁ କହନ୍ତି, ଏହି ମୃଗଟିକୁ ତୁମେ ଏହି ସ୍ଥାନରେ ଛାଡ଼ି ଚାଲିଯାଅ। କିନ୍ତୁ ପ୍ରଭୁ ଶିବଶଙ୍କରଙ୍କ କଥାକୁ ଶୁଣି ଶିକାରୀ ମନା କରି କୁହନ୍ତି, ବହୁତ ପରିଶ୍ରମ କରି ମୁଁ ଏହି ମୃଗଟିକୁ ଶିକାର କରିଛି, ମୋତେ ଏହି ଶିକାରକୁ ନେବା ପାଇଁ ମନା କରନ୍ତୁ ନାହିଁ। ପ୍ରଭୁ ଶିବଶଙ୍କର ପୁଣି ଥରେ କହିଲେ, ଏହି ହରିଣଟି ନିଜ ଜୀବନ ରକ୍ଷା ପାଇଁ ଦୌଡ଼ି ଦୌଡ଼ି ଆସି ମୋର ଶରଣାଗତ ହୋଇଛି, ସେଇଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି, ଏହି ହରିଣ ଛୁଆଟିକୁ ଆପଣ ନ ନେଇ ଘରକୁ ଫେରିଯାଆନ୍ତୁ, ତା ବଦଳରେ ମୁଁ ତୁମକୁ ଏକ ବର ପ୍ରଦାନ କରୁଛି, ଯଦି ତୁମ୍ଭେ ଏହି ହରିଣଟିକୁ ନେଇକି ଯିବ ନାହିଁ, ତାହେଲେ ମୁଁ ତୁମର ଅନ୍ଧ ହୋଇଥିବା ଆଖିକୁ ଦେଖିବାର ଶକ୍ତି ଦେଇଦେବି ଏବଂ ତୁମ୍ଭେ ବହୁତ ହସ ଖୁସିରେ ଏଣୁ ଏଣିକି ଚଳିବ। ଠିକ୍ ଏତିକି କହିସାରିବା ପରେ ପ୍ରଭୁ ସେହି ଶିକାରୀ ଜଣଙ୍କର ଚକ୍ଷୁର ଦେଖିବାର ଶକ୍ତି ଫେରି ଆସିଲା। ସେ ଚାରିଆଡ଼କୁ ନଜର ପକାଇ ଦେଖୁଥାନ୍ତି। ଠିକ୍ ସେହି ସମୟରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇ କୁହନ୍ତି, ହେ ଶିକାରୀ, ଆଜି ଯେଉଁ ସବୁ ଘଟଣା ଏଠି ଘଟିଗଲା, ଏହି ଘଟଣା ବାବଦରେ ତୁମ୍ଭେ କୌଣସି ଲୋକମାନଙ୍କୁ ଅବଗତି କରାଇବ ନାହିଁ। ଯଦି ମୋର ଏହି ବାକ୍ୟ ନ ରଖି ଲୋକମାନଙ୍କୁ ଏହି ଗୁମ୍ଫା ବାବଦରେ କୁହ, ତାହେଲେ
ତୁମ୍ଭରି ମୁର୍ଦ୍ଦନା ଫାଟି ଅର୍ଥାତ୍ ତୁମ୍ଭର ମୁଣ୍ଡ ଫାଟିଯାଇ ତୁମେ ମୃତ୍ୟୁବରଣ କରିବ। ଏତିକି କହି ପ୍ରଭୁ ଶିବଶଙ୍କର ସେଠିରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ଶିକାରୀ ଜଣଙ୍କ ହରିଣକୁ ସେଠି ଛାଣିଦେଇ ନିଜ ଗାଁକୁ ଫେରି ଆସିଲେ। ଯେତେବେଳେ ସେ ଗାଁକୁ ଫେରି ଆସିଲେ ସେତେବେଳେ ଗାଁର ସମସ୍ତ ଲୋକେ ସେହି ଶିକାରୀ ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆଶ୍ଚର୍ଯ୍ୟ ଏଥିପାଇଁ ହୋଇଥିଲେ ଯେ ସେ ଶିକାରୀ ଜଣଙ୍କ ନିଜ ଆଖି ସାହାଯ୍ୟରେ ଦେଖି ଦେଖି ସେ ବାଟ ଚାଲି ଚାଲି ଆସୁଥିଲେ, କିନ୍ତୁ ସେ ଗଲାବେଳେ ବିନା ଚକ୍ଷୁରେ ଯାଇଥିଲେ। ଏହା ସବୁ ଦେଖି ସେହି ଗ୍ରାମ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଆସି ସେହି ଶିକାରୀ ଜଣଙ୍କୁ ପଚାରନ୍ତି, ହେ ଶିକାରୀ, ଯେତେବେଳେ ତୁମେ ଶିକାର ପାଇଁ ଯାଇଥିଲ ତୁମର ଚକ୍ଷୁର ଶକ୍ତି ନଥିଲା, କିନ୍ତୁ ଏବେ ତୁମର ଚକ୍ଷୁର ଦେଖିପାରିବାର ଶକ୍ତି ଫେରିପାଇଲ କେମିତି? ଏବଂ ତୁମ୍ଭେ ଯେଉଁ ମୃଗକୁ ଶିକାର କରିଥିଲ ମୃଗର ଶରୀରଟି ଗଲା କୁଆଡ଼େ? ଠିକ୍ ଏହି ସମୟରେ ଏହିସବୁ ପ୍ରଶ୍ନ ଶୁଣି ଶିକାରୀ ଜଣଙ୍କ କହନ୍ତି, ହେ ମୋର ଗ୍ରାମବାସୀ ଲୋକେ, ମୋତେ ଏହିସବୁ କଥା କହିବା ପାଇଁ ମନା କରାଯାଇଛି। ଏହିସବୁ କଥା ଶୁଣି ସବେ ନିଜ ନିଜ ଘରକୁ ଫେରିଗଲେ। ଶିକାରୀ ମଧ୍ୟ ନିଜ ଘରକୁ ଫେରି ଆସିଲେ। କିଛି ଦିନ ବିତିଗଲା। ସେତେବେଳେ ରାଜାମାନଙ୍କର ଶାସନ ଚାଲୁଥାଏ ଏବଂ ଜୟପୁରରେ ଶାସନ କରୁଥାନ୍ତି ବୀର ବିକ୍ରମତେ। ସେ ପ୍ରଜାବତ୍ସଳ ଥିଲେ, ସମସ୍ତଙ୍କ ପାଇଁ ସମାନ ସୁବିଚାର କରୁଥିଲେ। ତାଙ୍କର ଜଣେ ଗୁପ୍ତଚର ଥିଲେ ଯାହାଙ୍କର ନାମ ଥିଲା ରାମି। ସେ ପାଖଆଖ ସମସ୍ତ ଗ୍ରାମର ଗୁପ୍ତ ରହସ୍ୟ ଗୁପ୍ତ କଥାକୁ ଆଣି ରାଜାଙ୍କ ସାମ୍ନାରେ ପରିପ୍ରକାଶ କରୁଥିଲେ। ଯେତେବେଳେ ସେ ଗୁପ୍ତଚର ଜଣଙ୍କ ସେହି ଶିକାରୀଙ୍କ ବାବଦରେ ଗାଁ ଲୋକଙ୍କଠୁ ଶୁଣି ସେ ଶିକାରୀଙ୍କ ଘର ପାଖକୁ ଯାଆନ୍ତି ଏବଂ ଯେତେବେଳେ ସେ ଗୁପ୍ତଚର ଜଣଙ୍କ ଶିକାରୀଟିକୁ ପଚାରନ୍ତି, ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ସେ କାଳ ବିଳମ୍ବ ନକରି ସେ ଶିକାରୀ ଜଣଙ୍କୁ ଧରି ଚାଲି ଆସିଲେ ରାଜା ବିକ୍ରମ ଦେବଙ୍କ ପାଖକୁ। ରାଜା ସେହି ଶିକାରୀ ଜଣଙ୍କୁ ପଚାରିଲେ, ହେ ଶିକାରୀ, କହିକି ପାରିବ ସେହି ଗୁପ୍ତ ଗୁମ୍ଫାର ଗୁପ୍ତ ରହସ୍ୟ? ଶିକାରୀ ଜଣଙ୍କ ରାଜାଙ୍କ ପାଖରେ କହିଲେ, ହେ ରାଜା, ସେଦିନ ଯାହା ବି ଘଟିଥିଲା ମୁଁ ସେସବୁ କଥା ଅନ୍ୟ କାହାକୁ କହିବି ନାହିଁ ବୋଲି ମୋତେ ନିୟମ କରାଯାଇଛି। ଯଦି ମୁଁ ସେସବୁ କଥା କହିଦେବି ତାହେଲେ ମୋର ମୁଣ୍ଡ ଫାଟି ମୁଁ ପ୍ରାଣତ୍ୟାଗ କରିବି, ସେଇଥିପାଇଁ ହେ ରାଜା ମୋତେ ତୁମେ କ୍ଷମା କର। କିନ୍ତୁ ରାଜା ସେତେବେଳେ ରାଗିଯାଇ କହିଲେ, ଯାହା ହଉ ପଛେ, ସେହି ଗୁପ୍ତ ଗୁମ୍ଫାର ରହସ୍ୟ ତୁମେ ଯଦି ନ କହିବ ତାହେଲେ ତୁମକୁ ମଧ୍ୟ ମୁଁ ମୃତ୍ୟୁଦଣ୍ଡରେ କରିବି ଦଣ୍ଡିତ। ଶେଷରେ ଅନ୍ୟ କୌଣସି ବାଟ ନ ପାଇ ସେହି ଶିକାରୀ ଜଣଙ୍କ ସେହି ଗୁପ୍ତ ଗୁମ୍ଫାର ସମସ୍ତ ଗୁପ୍ତ ରହସ୍ୟ ରାଜାଙ୍କୁ କହିଦେଲେ। କହିସାରିବା ପରେ ସେହି ଶିକାରୀ ଜଣଙ୍କ ଯେମିତି ପ୍ରଭୁ ଶିବଶଙ୍କର କହିଦେଲେ ତାଙ୍କର ମୁର୍ଦ୍ଦନା ଫାଟି ସେ ସେହିଠାରେ ହିଁ ମୃତ୍ୟୁବରଣ କରିଲେ। ଏହା ସବୁ ଦେଖି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ରାଜା ବିକ୍ରମ ଦେବ ସେହି ଜଙ୍ଗଲ ମଧ୍ୟକୁ। ସେହି ଶିକାରୀ ଜଣଙ୍କ ଯେଉଁ ସବୁ କଥା କହିଥିଲେ ସବୁ ସତ ହେଲା, କିନ୍ତୁ ଶିକାରୀ ଜଣଙ୍କ ସେହି ଗୁପ୍ତ ଗୁମ୍ଫାକୁ ଯିବାର ବାଟ କାହାକୁ କହିନଥିଲେ। ଯେତେବେଳେ ରାଜା ଘଞ୍ଚ ଜଙ୍ଗଲ ମଧ୍ୟରେ ସେହି ଗୁପ୍ତ ଗୁମ୍ଫାକୁ ଖୋଜୁଥାନ୍ତି, ସେ ଗୁପ୍ତ ଗୁମ୍ଫାକୁ ଆଉ ପାଇଲେ ନାହିଁ। ସେ ନିରାଶ ହୋଇ ନିଜ ରାଜଉଆଁସକୁ ଫେରି ଆସିଲେ। ରାତ୍ର ସମୟରେ ଖାଇସାରିବା ପରେ ଶୟନ କରିବା ପାଇଁ ଗଲେ। ଶୋଇଥିବା ସମୟରେ ରାତ୍ରିର ତୃତୀୟ ପହରରେ ପ୍ରଭୁ ଶିବଶଙ୍କର ସ୍ୱପ୍ନରେ ଆସି ସେହି ଗୁପ୍ତ ଗୁମ୍ଫାକୁ ଯିବା ପାଇଁ ସମସ୍ତ ମାର୍ଗ ସେହି ରାଜାଙ୍କୁ ଜଣାଇଦେଲେ। ସଙ୍ଗେ ସଙ୍ଗେ ସେହି ଗୁପ୍ତ ଗୁମ୍ଫାକୁ ଯାଇ ବିକ୍ରମ ଦେବ ସେଠାରେ ପ୍ରଭୁ ଶିବଶଙ୍କରଙ୍କ ଭବ୍ୟ ପ୍ରସ୍ଫୁଟିତ ଲିଙ୍ଗକୁ ଦେଖିଲେ। ସେ ଆଉ କାଳ ବିଳମ୍ବ ନକରି ସେଠାରେ ପ୍ରଭୁଙ୍କୁ
ପୂଜାର୍ଚ୍ଚନା କରିବାରେ ଲାଗିଲେ। ପାଖଆଖ ସମସ୍ତ ଗ୍ରାମରେ ଏହି ଘଟଣାଟି ପ୍ରଚଳିତ ହୋଇଗଲା। ସମସ୍ତେ ସେ ଶିକାରୀ ଜଣଙ୍କ କାହାଣୀ ଜାଣିପାରିଲେ। ଏହା ଥିଲା ପ୍ରଭୁ ଗୁପ୍ତେଶ୍ୱରଙ୍କର ଗୁପ୍ତ ରହସ୍ୟ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଯୋଡ଼ି ହୋଇଅଛି। ଯେମିତିକି ଏହି ମନ୍ଦିରରେ ମୁଖ୍ୟତଃ ମୁଖ୍ୟ ପୂଜା ଗୁରୁବାର ଏବଂ ସୋମବାର ଦିନ ହୋଇଥାଏ। ଗୁରୁବାର ଦିନମାନଙ୍କରେ ଦୁରୁଆ ଜନଜାତିମାନେ ପୂଜା କରନ୍ତି ଏବଂ ସୋମବାର ଦିନମାନଙ୍କରେ ଅନ୍ୟ ଜାତିମାନେ ପୂଜା କରନ୍ତି। ଯେଉଁ ଗୁମ୍ଫାରେ ପ୍ରଭୁ ଶିବଶଙ୍କର ରହନ୍ତି ସେହିପରି ଅନେକ ଗୁମ୍ଫା ଗୁପ୍ତେଶ୍ୱର ପାଖରେ ଅବସ୍ଥିତ ହୋଇଅଛି। 4 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସର୍ବମୋଟ 8ଟି ଗୁମ୍ଫା ଲୁଚି ରହିଛି। ସେହି ଗୁମ୍ଫାମାନଙ୍କରେ ଅନେକ ଦେବାଦେବୀ ପଥର ଖୋଦିତ ମୂର୍ତ୍ତିମାନ ଶୋଭା ପାଉଛି। ପାର୍ବତୀ, ଗଣେଶ, କାର୍ତ୍ତିକ, ଜଟାୟୁ, ଗଙ୍ଗା ଏହିଭଳି ଅନେକ ଦେବାଦେବୀଙ୍କର ଚିହ୍ନ ସେହି 8ଟି ଗୁମ୍ଫା ମଧ୍ୟରେ ଲୁଚି ରହିଛି। ଦାର୍ଶନିକମାନେ କହନ୍ତି ଗୁମ୍ଫା ମଧ୍ୟରେ ଅନେକ ପ୍ରକାରର ବିଷାକ୍ତ ସାପ ମଧ୍ୟ ବାସ କରନ୍ତି। ସେଇଥିପାଇଁ ଅନେକ ଦାର୍ଶନିକମାନଙ୍କ ମଧ୍ୟରେ ଏକ ଭୟଭାବ ସୃଷ୍ଟି ହେବାରୁ ଅନେକ ଦାର୍ଶନିକମାନେ ଗୁମ୍ଫା ମଧ୍ୟକୁ ପ୍ରବେଶ କରନ୍ତି ନାହିଁ। ଆଜି ମଧ୍ୟ ଏହି ଦୁରୁଆ ଜନଜାତିମାନେ ପ୍ରଭୁ ଗୁପ୍ତେଶ୍ୱରଙ୍କ ଅନେକ ରହସ୍ୟ ଲୋକଲୋଚନକୁ ଆଣିବା ପାଇଁ ମନା କରିଦିଅନ୍ତି। ଆଜିର ଭିଡ଼ିଓ ଏତିକି। ଏହିପରି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ୍ ଦିବ୍ୟବ୍ରହ୍ମ ପ୍ରଡ଼କ୍ସନ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।